ମୁଁ ଷ୍ଟେଜ୍ରେ ବି କହିଲି, ବର୍ତ୍ତମାନ ବି କହୁଛି ଆଉ ଥରେ, ଯେ ଅର୍ଗସ୍ର ଏଇ ଯେଉଁ ପ୍ରଚେଷ୍ଟା ଚଲୋ ଦେଖେ ଅପ୍ନା ଦେଶ, ଏଇଟା ତୃତୀୟ ବର୍ଷରେ ପହଞ୍ଚିଲା ଏବଂ ପ୍ରତି ବର୍ଷ ଏମାନେ ସକ୍ସେସଫୁଲି କରୁଛନ୍ତି, ଯେଉଁଟାକି ବହୁତ ଆଦୃତ ହେବା କଥା। ଏବଂ ଆମ ଦେଶରେ ବା ଆମ ରାଜ୍ୟରେ ଏ ପ୍ରକାରର ପ୍ରଚେଷ୍ଟାକୁ ସବୁବେଳେ ଆମେମାନେ ଆଗ୍ରହର ସହିତ ଦେଖୁ। ଏବଂ ଆମ କମ୍ୟୁନିଟି ମାନେ ପର୍ଯ୍ୟଟନ କମ୍ୟୁନିଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଚଣ୍ଡ ସପୋର୍ଟ କହିଲେ ତ୍ରୁଟି ହେବ ନାହିଁ। କାହିଁକିନା ଆମେ ସାଧାରଣ ଲୋକଙ୍କ ପାଖରେ ପର୍ଯ୍ୟଟନଟାକୁ ପହଞ୍ଚାଇବା ପାଇଁ ମିଡ଼ିଆର ଯେଉଁ ସାହାଯ୍ୟ, ସେଇଟା ବେଶ ଏହା ଦ୍ୱାରା ପରିପୂର୍ଣ୍ଣତ ହୋଇପାରିଥାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।